ନିର୍ବାଚନ ସବୁବେଳେ ଗୋଟେ ବ୍ୟବସ୍ଥା ଯୋଉଥିରେ କି ହାରିବା ବି ଅଛି, ଜିତିବା ବି ଅଛି। କିନ୍ତୁ ମୁଁ ବି ଯାଇଥିଲି, ଜାମଶେଦପୁର ଯାଇଥିଲି। ବହୁତ ଓଡ଼ିଆ ଲିଡର ସବୁ ଥିଲେ ସେଠି କଂଗ୍ରେସ ଦଳର। ଭାରତୀୟ ଜନତା ପାର୍ଟିରେ ବି ବହୁତ ଲିଡର ସବୁ ଥିଲେ ଓଡ଼ିଶାରୁ ଯୋଉମାନେ ଯାଇଥିଲେ। ପ୍ରାୟ ଦି ତିନି ଜଣ ଲୋକଙ୍କୁ ଛାଡ଼ିଦେଲେ ସମସ୍ତେ ପ୍ରାୟ ଥିଲେ ସେଠି, ସମସ୍ତେ କାମ କରୁଥିଲେ। ମୋର ଯାହା ସମୀକ୍ଷା, ମୁଁ ଯାହା ନିଜେ ଅନୁଭବ କରିଛି, ମୁଁ ନିର୍ବାଚନ 10 ଥର ନିର୍ବାଚନ ଲଢ଼ିଲିଣି। ହାରିବା ଜିତିବା ଗୋଟା ବଡ଼ କଥା ନୁହେଁ ସେଠି। ସେଟା ଗୋଟେ ଟଫ୍ ସିଟ୍, କାହିଁକିନା ନିଜେ ରାଜ୍ୟପାଳ ସେଠି ଯାଇକି ନିର୍ବାଚନ ସତେ ଯେମିତି ପରିଚାଳନା କରୁଛନ୍ତି, ସେମିତି ଜଣା ପଡୁଥିଲା। ଏବଂ ଏଠି ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଏବଂ ମୋହନ ମାଝୀ, ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସାମ, ଯିଏ ସମ୍ପୂର୍ଣ୍ଣ ଦାୟିତ୍ୱରେ ଝାଡ଼ଖଣ୍ଡ ଷ୍ଟେଟ୍ ଦାୟିତ୍ୱରେ ଅଛନ୍ତି ହେମନ୍ତ ବିଶ୍ୱ ଶର୍ମା, ଏବଂ ରଘୁବର ଦାସ, ମାନ୍ୟବର ରଘୁବର ଦାସ, ଯିଏ ହେଉଛନ୍ତି ମାନ୍ୟବର ଗଭର୍ଣ୍ଣର ଓଡ଼ିଶାର, ଏମାନେ ବସିକି ଏଠି ଯୋଜନା କରୁଥିଲେ। ଏକଥା ମିଡ଼ିଆ, ଓଡ଼ିଶାର ମିଡ଼ିଆ ଜାଣିଛି, ଜନସାଧାରଣ ଜାଣିଛନ୍ତି। ଝାଡ଼ଖଣ୍ଡର ନିର୍ବାଚନ କେମିତି ପରିଚାଳନା ହେବ ଏବଂ କିଭଳି ଭାବରେ ଜାମଶେଦପୁର ଇଷ୍ଟ ଆଉ ୱେଷ୍ଟର ନିର୍ବାଚନ ପରିଚାଳନା ହେବ, ପ୍ରାର୍ଥୀ କାହାକୁ କରାଯିବ, ସବୁ ଏଇଠୁ ନିଷ୍ପତ୍ତି ହେଉଥିଲା। ସେଥିରେ ଅଭିଯୋଗ ବି ହେଇଛି ଏବଂ ନିଜେ ଅଜୟ କୁମାରଜୀ ମଧ୍ୟ ନିର୍ବାଚନ କମିଶନକୁ ଖୋଲାଖୋଲି ଭାବରେ ନିର୍ବାଚନ କମିଶନକୁ ମଧ୍ୟ ଜଣେଇଛନ୍ତି ଯେ ଏହାକୁ ଇନକ୍ୱାରି କରାଯାଉ ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆକୁ ଯଦି ଦେଖାଯାଏ, ଯୋଉ ହାଇପ୍‌କୁ ନେଇଛି ଏବଂ ମୁଁ ନିଜେ ରହିଥିବା ବେଳେ ଦେଖିଛି, ଅମିତ ଶାହ ଯିଏ ଗୃହମନ୍ତ୍ରୀ ଭାରତବର୍ଷର, ସେ ସେଠି ପଡ଼ିକି ରହିଛନ୍ତି ଏବଂ ରଘୁବର ଦାସ ମାନ୍ୟବର ଗଭର୍ଣ୍ଣରଙ୍କର ବୋହୂ ସେଠି ଲଢୁଛି, ନିର୍ବାଚନ ଲଢୁଛି। ଏବଂ ଯାହା ଶୁଣିବାକୁ ମିଳୁଛି, ସେ ତ କେବଳ ଭୋଟ ଦେବାକୁ ଯାଇନଥିଲେ, ଭୋଟ 2 ଦିନ ଆଗରୁ ଯାଇକି ସେ ମଧ୍ୟ ଏଇ ନିର୍ବାଚନ କାର୍ଯ୍ୟରେ ସମ୍ପୃକ୍ତ ବୋଲି ଯାହା ଶୁଣିବାକୁ ମିଳୁଛି, ତା ମଧ୍ୟ ଶୁଣିବାକୁ ମିଳୁଛି। ୟାକୁ ଯଦି ଦେଖାଯାଏ, ଗୋଟେ ଟଫ୍ ଇଲେକ୍ସନ ହେଇଛି। ଆଉ ମୁଁ ଭାବୁଛି ଅଜୟ କୁମାର ହିଁ ଏକମାତ୍ର ବ୍ୟକ୍ତି ଯିଏ ସାହସ କରିଛନ୍ତି ସେ ଜାଗାରେ ଲଢ଼ିବା ପାଇଁ ଏବଂ ସେଠି ହାରିଗଲେ ଓଡିଶାରେ କଣ ତାଙ୍କର ଦବଦବା ରହିବ ଆଜି? ନାଇଁ, କୋଉଠି ଦବଦବା ରହିବ ନ ରହିବ ବଡ଼ କଥା ନୁହେଁ। ସେ ସିଟ୍ରେ ଅଜୟ କୁମାର ଭଳିଆ ପ୍ରାର୍ଥୀର ଆବଶ୍ୟକତା ଥିଲା। ସେ ଭଲ ଭାବରେ ଲଢ଼ିଛନ୍ତି ଏବଂ ସିଏ ହାରିଯିବେ କଥା ବି ବର୍ତ୍ତମାନ କହିହେବନି। ପ୍ରସଙ୍ଗ ବି ସେଠି ଉଠିଛି। ଓଡ଼ିଶା ପ୍ରସଙ୍ଗ ନିଶ୍ଚିତ ଭାବରେ ଉଠିଛି, ଓଡ଼ିଶାର ଅସ୍ମିତାର କଥା ଉଠିଛି। ମାନ୍ୟବର ରାଜ୍ୟପାଳଙ୍କର ପୁଅ ଯେମିତି ଓଡ଼ିଆ କର୍ମଚାରୀ ଜଣକୁ ମରଣାନ୍ତକ ଆକ୍ରମଣ କରିଛନ୍ତି, ସେ କଥା ବି ଉଠିଛି। ଏବଂ କିଭଳି ଭାବରେ ଓଡ଼ିଶାରେ ସୁଭଦ୍ରା ଯୋଜନା ନାଁରେ ଲୋକଙ୍କୁ ଠକେଇ ଦିଆଯାଇଛି, ସେ କଥା ବି ମଧ୍ୟ ଉଠିଛି। ଏବଂ ବିଶେଷ ଭାବରେ ଯୋଉମାନେ ଓଡ଼ିଆ ଭାଇ ଭଉଣୀମାନେ, ଯୋଉମାନେ ଆଜି ପର୍ଯ୍ୟନ୍ତ ବି ଚାହୁଁଛନ୍ତି ଯେ ମିଶ୍ରଣରେ ଓଡ଼ିଶା ସହିତ, ଏବେ ବି ମଧ୍ୟ ଚାହୁଁଛନ୍ତି, ଷଢ଼େଇକଳା, ଖଡ଼ସୁଆଁ, ଚାଇବାସା, ଏଇ ଯୋଉ ଲୋକମାନେ ଚାହୁଁଛନ୍ତି ଓଡ଼ିଶାକୁ ଓଡ଼ିଶାରେ ମିଶିବା ପାଇଁ, ସେମାନଙ୍କ ଭିତରେ ବି ଫିଲିଙ୍ଗସ୍ ଅଛି ଯେ ଭାରତୀୟ ଜନତା ପାର୍ଟି ଆମକୁ ସାହାଯ୍ୟ କରିପାରିବ। ନାଇଁ, ନେତା ତ ପ୍ରାୟ ସବୁ ଦଳର ନେତା, ଅଳ୍ପ କିଛି ବ୍ୟକ୍ତିଗତ କାରଣରୁ କିଛି ଲୋକ ଯାଇପାରିନାହାନ୍ତି। କିନ୍ତୁ ଅଧାରୁ ନୁହେଁ, ଯୋଉମାନଙ୍କୁ ନେତାରେ ଆପଣ ତାଲିକାଭୁକ୍ତ କରୁଛନ୍ତି, ପ୍ରାୟ ମୋଷ୍ଟ ଅଫ୍ the leaders ସେମାନେ ପ୍ରେଜେଣ୍ଟ ଥିଲେ ଏବଂ ନିର୍ବାଚନ କାମ କରୁଥିଲେ।